ମୁଁ ତ ଆଗରୁ କହିଥିଲି ବିଜେଡ଼ି ଗୋଟେ ତାର ଆୟୁଷ ବହୁତ କମ୍ ଅଛି, ବିଜେଡ଼ି ଭାଙ୍ଗିଯିବ ବୋଲି କହିଥିଲି, ଆଉ ଭାଙ୍ଗୁଛି ତ। ଆଉ ବହୁ ନେତା କ'ଣ ପ୍ରାୟ ପ୍ରାୟ ସମସ୍ତେ ବିଜେପିକୁ ଆସିବେ, ବହୁତ ଜଲ୍ଦି ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆସିବେ। ଦେଖନ୍ତୁ ସମୀକରଣ ପୁରୁଣା ସମୀକରଣକୁ ପଳାଇ ଆସିବ, କଂଗ୍ରେସ ନନ୍ କଂଗ୍ରେସ, ଆଉ ନନ୍ କଂଗ୍ରେସର ନେତୃତ୍ୱ ନେବ ବିଜେପି। କଂଗ୍ରେସଟା ତ ସେମିତି, କଂଗ୍ରେସ ବି ଉଠୁନି, ଡରମେଣ୍ଟ ହେଇକି ପଡ଼ିଛି, ବିଜେଡ଼ି ପାର୍ଟି ଆଉ ରହିବନି, ଭାଙ୍ଗିଯିବ। ମୁଁ ତ ଆଗରୁ କହିଥିଲି ବିଜେଡ଼ି ଗୋଟେ ତାର ଆୟୁଷ ବହୁତ କମ୍ ଅଛି, ବିଜେଡ଼ି ଭାଙ୍ଗିଯିବ ବୋଲି କହିଥିଲି, ଆଉ ଭାଙ୍ଗୁଛି ତ। ଆଉ ବହୁ ନେତା କ'ଣ ପ୍ରାୟ ପ୍ରାୟ ସମସ୍ତେ ବିଜେପିକୁ ଆସିବେ, ବହୁତ ଜଲ୍ଦି ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆସିବେ। ଦେଖନ୍ତୁ ସମୀକରଣ ପୁରୁଣା ସମୀକରଣକୁ ପଳାଇ ଆସିବ, କଂଗ୍ରେସ ନନ୍ କଂଗ୍ରେସ, ଆଉ ନନ୍ କଂଗ୍ରେସର ନେତୃତ୍ୱ ନେବ ବିଜେପି। କଂଗ୍ରେସଟା ତ ସେମିତି, କଂଗ୍ରେସ ବି ଉଠୁନି, ଡରମେଣ୍ଟ ହେଇକି ପଡ଼ିଛି, ବିଜେଡ଼ି ପାର୍ଟି ଆଉ ରହିବନି, ଭାଙ୍ଗିଯିବ।